କିଛି ଏଇ ରଙ୍ଗ ସବୁ ଜେଜେମାକୁ ସବୁ ଏଇ ରଙ୍ଗ କୁହନ୍ତି ନା ଆଉ ତାର ସେ କଣ ହୋଟେଲ କାଲି ରାନ୍ଧିଲା ସେ ବୁଢୀ ଓସୋ ମୁଁ ସୁଖେଇ ଦେମି ରେ ସୁଖେଇବ କି ରଙ୍ଗ ବୁଢୀ ମୁଁ ସୁଖେଇ ଦେମି ଏଇ ଫ୍ୟାନ୍ ରେ ଚାଲିଛି ଫ୍ୟାନ୍ ଲଗେଇବ ନା ଥଣ୍ଡା ହୁଏ ନା ଗରମ ଖର୍ଚ୍ଚ ଭଲ ହୁଏ ହେଲା ମାନେ କ'ଣ ଜେଜେମା ନାତି କ'ଣ ହଉଛ କ'ଣ ମୁହଁକୁ ମୁହଁ ଯୋଡ଼ିକି କ'ଣ କରୁଛ ମୁଁ କାଲି ଯିବି ନା ଏବେ ମୁଁ ସୁଖେଇ ଦେମି ଏଇନ ସବୁ ଅଭଦ୍ରାମୀ ବ୍ୟବହାର କରୁଛୁ ନା ସୁଏର ଏଇନ ଭିଡ଼ିଓ କରି ପକେଇମି ସବୁ ଦେଖିବେ ଏଇ ରଙ୍ଗ ଏମିତି ଛୁଆ କଥାବାର୍ତ୍ତା କରୁଛୁ ତା ସାଇ ତୁ ଯେତେବେଳେ ଶୁଖେଇଥିଲୁ ମୁଁ ସେ ଟେକିକି ଆଣିଥିଲି ନା ଶୋଇ ପଡ଼ିଲୁ କାହିଁକି ତୁ ଉଠିକି ଆଣିଲୁନି ଉଦା ହେଇଗଲା ମୋର ବୋଧ ହେଇଗଲା ଆଉ ଲାଷ୍ଟ ବେଳକୁ ତ ତମେ ଶୁଖେଇଲ ମୁଁ ଶୁଖେଇଥାନ୍ତି ସାଙ୍ଗମାନଙ୍କୁ ଟିକେ ବାଇ କରିଦେ ଏଇ ହାତ ବାଇ ବାଇ ବন্ধୁ ଖାଇବୁ ନା ତାଙ୍କ ଫ୍ଲାଇଂ କିସ୍ କରିଦେ ଫ୍ଲାଇଂ କିସ୍ ଗୋଟେ କରିଦେ ତୁ